ଥର୍ଡ଼ା ହେଉଛି ନର୍ସିଂ ମୁଦଲି। ଏଇ ଷ୍ଟ୍ରବେରୀ ଚାଷ ପାଇଁ ଆମର ଭଣ୍ଡା ଲୋକମାନେ କିଛି ଜାଣିନଥିଲେ, ସେମାନେ ଜାଣିଲେ ଯେ ଏଇ ଷ୍ଟ୍ରବେରୀ ଚାଷ କରିବା ପାଇଁ କରୁଛନ୍ତି, ଭଲ ହେଉଛି, ଲୋକମାନେ ବି ଆସୁଛନ୍ତି, କିଣି ନେଉଛନ୍ତି, ସବୁ କହୁଛନ୍ତି। ଏଇଟା ଯଦି ଏଇଟା ଆଉ ଆମ ସରକାର ସବୁ ସହାୟତା କରୁଛନ୍ତି, ଯଦି ଆଉ ଆଗକୁ ଆହୁରି ସରକାର ସହାୟତା ଦେଲେ ଆମ ଲୋକମାନେ ସବୁ ଆଉ ବହୁତ ଉନ୍ନତି ହୋଇଥାନ୍ତା, ଏବେ ଚାଷ କରିକି ବହୁତ ଲାଭ ନେଉଛନ୍ତି।